গোলা রাতির এন্তা ବର୍ଷା ହଉଥିଲା ଯେ ନଦୀ ଲାଇନର ପେନ୍ ମାନ ସବୁ ଗାଁ ଭିତରେ ପଳେଇ ଆସିଥିଲା ନା ଏବେ ନେଇ କେନ୍ତା କାଲି ଲୋକ ଏନ୍ତା ବର୍ଷା ମାରେ ଆଜି ପତେ ବି ଛାଡବାର ଆକାନିତା ଫାଇନାଲି ଏବେ ଦିନ ଯାକ ପେନ୍ ମାରି করে ଏବେ ଟିକେ ଛାଡିଛେ ବର୍ଷା ଛାଡଲା ପରେ ମୁଇଁ ପଳେଇ ଆସି ଆମର ଚୁଆନ କେତେ ପରା ରିଙ୍ଗ ଆଜି ବୁଡିଛେ ବୋଲି କରି ଆଉ ଇନ ଆସିଲା ପରେ ଦେଖି ଖାଲି 3ଟା ରିଙ୍ଗ ଖାଲି ଦେଖେ ହୋଇଥିସି ପରେ ମୋର ସାନ ଭାଇ ମୋର ସମିସି କରି ମୁଇଁ ପଳେଇ ଆସି ଆମ ନଦୀ ନାଲର ବଡ ମନ ଦେଖବା କାଜେ पहिला ତ ଆମେ ପଳେଇ ଆସି ଆମର କେଲାନ ଆଉ କେଲାନ ବି ଯେନ୍ ପ୍ରକାର ପେନ୍ ଆସିଥିଲା ଆবার ଅନ୍ତ ଦେଖିବାକୁ ପାରୁଥିବ ପରେ ସେଥିରୁ ଆମେ ପଳେଇ ଆସି ଆମର ଗାଁର ମସାନ୍ଦର ଆଡେ ଯେନ୍ଟା କି ଆମେ ଜୋର କଇସୁ ଆଉ ଇତିର ବଡ ତ ଆପଣ ମାନେ ଦେଖିବାକୁ ପାରୁଥିବ ଯେନ୍ ହିସାବ ଆସୁଛି ଯେ এই পেন দেখালা কেনতা লাগুছে মূল কারণ পুরা অন্ধা হয়ে গলা ভাই এন প্রকার বড় আসছে দেখে বলতো ভাই ସେଥିରୁ ଆମେ ପଳେଇ ଆସୁ ରାସ୍ତା ସାଇଡ୍ ଥିବା ନାଲାଡେ ଆଉ ଇନ ଆସିଲା ପରେ ଦେଖସୁଁ କି ଟିକେ ରାସ୍ତା ବଞ୍ଚି ଯାଇଛେ ନିହେଲେ ତ ରାସ୍ତା ବାଟେ ପୁରା ପେନ୍ ପଲିଥିଲା ନା ଆଉ ଗୋଟେ ସାଇଡ୍ ନ ଦେଖସିଁ କି ଚାଷ କରବା କ୍ଷେତ୍ରରେ ବି ଗୋଟେ ସାଇଡ୍ ର ନାଲ ପୁରା ପେଲେ ଦେଇଛେ ନା ଯେନ କି ଏବେ ରିସେଣ୍ଟଲି ପଲା ରୁପି ଥିଲେ ଯେନଟା କି ପ୍ରବଳ ବର୍ଷା ମାଲା ସତ ଏବେ ଡ୍ୟାମେଜ ହେଇଗଲା ବର୍ଷା ଯଦି ଆଉ କେତେ ଦିନ ମାରି ରହିଥିବା ବେଲେ ତ ଆସାମର ଯାହା ଅବସ୍ଥା ହେଇଥିଲା ଆମର ଗାଁ ଗଲ ହେନ୍ତା ହେବାର ଲାଗୁଛେ।